जय जगन्नाथ, जय माँ समलेश्वरी। फेर स्वागत करुचे आउ गोटे नुआ वीडियो के। तो लास्ट थर आम वीडियो रे देखी आम जाइलु खरदुंगला पास, जेने कि स्नोफॉल भी होता। आर तापर खरदुंगला पास नु आम घंटे डेढ़ घंटा मैंने स्पेंड कलापर तापर आम गलु नुब्रा भैली। नुब्रा भैली हेनु आमको मैंने गोटे घंटा लगे। नुब्रा भैली आम जेनटा कि जेन बुद्धर जेन बड़ स्टेच्यू अच्छे दीक्षित मोनास्ट्री जेनटा सेनके जिमु आम। तो खरदुंगला पास नु एटा घंटे घंटे पंद्रह मिनिट रास्ता थिला। आउ खरदुंगला पासटा जेहेतु उपरे अच्छे से बहुत टेम्परेचर कम थिला, बट नुब्रा भैली एत टेम्परेचर कम नहीं था, ठीक ठाक थिला। तो बेसी थंडा भी ना लागू थे। नुब्रा भैलीटा होचे इताके एक्चुअली डुमरा भी कहसन, आउ इटा लद्दाख रो माने गोटे सब डिविजन है इटा। तो हेनु आम ये देख रास्ता मैंने इन तो सब पहाड़ रे ग्रीनरी बिल्कुल नहीं था, आउ सब आड़े मैंने खाली मैंने लंडा पहाड़ गुड़ाक। बट रास्ता रे मैंने ट्रैवल कला बढ़िया लगुला। तो नुब्रा वैली रो अल्टीट्यूड अच्छे 10,000 फीट, बट इटा इटा स्नो फ्नो एंता किसी ना था। टेम्परेचर ठीक थिला, बेसी थंडा ना लगुता, नॉर्मल थिला। आउ साइड रे तो आम जाऊँ साइड रे तले तले मैंने रिवर जाइए सायुक रिवर जेनटा नुब्रा रिवर जेनटा दुईटा मिसिक जेनटा जाऊे से सब थिला। आउ ये आम खाइबार लगे अटके फेर आम खाई पी फिर चलू यहाँ फिर ट्रावेल कलु। आम यहाँ जाऊ दीक्षित मोनेस्ट्री जेनटा कि दीक्षित गुंफा भी कहसन, बहुत सुंदर थी ये देख तार गेट आसलान यहाँ। तो देखमा आम दीक्षित मोनेस्ट्री इटा सब इन सब मैंने तिब्बतियन आर्किटेक्चर सब ये मोनेस्ट्री रे सब देखवा ले पाए। देख बुद्ध टेम्पल जेनटा बहुत बड़ बुद्ध टेम्पलटे न अच्छे, आउ बहुत सुंदर दिशला बुद्ध टेम्पलटा दिशला न एतकी दूरियार बहुत दूरियार दिशुला। आउ ये बुद्ध टेम्पल जेन भितर अच्छे नहीं क्या यहाँ हूँ 33 मीटर तार हाइट है, बढ़िया से फोटो फोटा तार तले आम बहुत टे फोटो नहीं बहुत सुंदर लगता। देख दूरियार भी मैंने बहुत दूरियार देखा जाता। आउ ये मोनेस्ट्री जेनटा कि भी बहुत पीसफुल एरिया थिला, सब आड़े भितर मैंने मैंने मोनेस्ट्री मैंने कहना यहाँ तो पीस रो सिंबल एंड तमने ये रो। तो सेनके गलु आम आईन गोटे देख साइड रे पत्थर मैंने के तार उपरे मैंने छोट छोट पत्थर के रखीछन बोधे गोटे बिलीफ है ताकर जे किसी गोटे मैंने ताकर गॉड मैंने भगवान रो किसी बुद्धि बुद्धिजीम रो किसी थिबा ये सब कहीं से। तो हेंदा थिला आमे भी सेनो पत्थर मैंने मैंने गोटे पर गोटे रखले रखुले समस्त तो आम भी रखुल। आउ इन छुआ मन को भी बहुत बढ़िया लगुला, तो छुआ मैंने एंजॉय करते आ बढ़िया भल भितर के जिते गल बहुत पीसफुल थिला। तो इन आम प्राय घंटे डेढ़ घंटा पूरा टाइम स्पेंड करूँ, आउ बढ़िया लगुला एटा मैंने उपरू तार तले तार व्यू वगैरह बहुत बढ़िया थिला। देन बसलु आम टे आसिक शांति लगुला। आउ बुद्ध टेम्पलटा तो बहुत सुंदर थिला। इतना कि दीक्षित मोनेस्ट्री आउ दीक्षित गुंफा भी कहसन। तो आम बहुत सारा फोटोग्राफी गलु एना देखुन आपण मैंने भी एंजॉय करूँ। तो यहाँ प्राय लेह सिटी 115 किलोमीटर मैंने रास्ता अच्छे। तो आम आसलु खरदुंगला पास बाटे देखिकी है बाट हड़ु ही रास्ता अच्छे इनके आसवार लगे। तो इनके आसलु आईन पाखेपाखे सब गाँ मैंने अच्छे जेन लोक रोचन आईन फेस्टिवल मैंने सब अच्छे ना आम इन गोटे जगह के जिमु इन जेन गोटे फेस्टिवल मैंने लोकल फेस्टिवल हो जेहतु ये सीजन है इनर बाकी टाइम रे स्नो फ्नो थी बहुत विंटर रे किसी करना हुए। तो एचना लोक मैंने एंजय करसन सब एचना टूरीस्ट भी बहुत थे। तो यहाँ तो सीजन है एचना आराम से मैंने जापर जनता कि जुलाई मसटा आउ फिर अगस्ट फिर जीवाटा मैंने पसिबुल ना और बाटे आम जितने स्नो देखी देखी जाऊँ एटा अधा अधा मेल्ट होता और पानी मैंने बहुत पानी ही जाता। तो आम से ड्राइवर भी कहते आम सन्ध्या हबार आगु मैंने जेन भी जाइए पड़वा जेहेतु स्नो मेल्ट हेले पानी बहुत आसी जाए थोड़े थोड़े बहुत प्रॉब्लम हैसी बोली। तो देखिपार देख बुद्ध टेम्पलटा के सुंदर हो
ତ ବସ୍ ଆପଣମାନେ ଏନ୍ଜୟ କରୁନ୍। ତାପରେ ଆମେ ଏଇଟା ନିକା ସେନୁ ଆସିଗଲୁ, ଦେଢ଼ ଘଣ୍ଟା ଖଣ୍ଡେ ସେନୁ ଟାଇମ୍ ସ୍ପେଣ୍ଡ କରିକି ତାପରେ ଆସିଗଲୁ। ଗୋଟେ ଲୋକାଲ୍ ଫେଷ୍ଟିଭାଲ୍ ହେଉଥିଲା ଏଇନ, ଆଉ ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ଲୋକାଲ୍ ପିପୁଲ୍ ମାନେ ଥିଲେ। ଆଉ ଯେନ୍ତା ଆମର ଆଡ଼େ ବି ମେଲା ହେସି ନିକା, ହେନ୍ତା ମେଲା ମାନେ ତାଙ୍କର ମେଲା ହେଉଥିଲା ଏଇଟା। ଆଉ ସାଇଡ଼୍ରେ ପୁରା ପାଣି, ପୁରା ଦେଖୁନ୍ ପାଣି ସବୁଆଡ଼େ, ମାନେ ରୋଡ଼୍ ସାଇଡ଼୍ରେ ପାଣି ପୁରା, ତାଙ୍କର ରିଭର୍ ଯେନ୍ଟା ନିକା ରିଭର୍ ଯାଇଛେ, ତ ଏକଦମ୍ ସଫା ପାଣି ପୁରା, ଯେନ୍ତା ଆମର ଆଡ଼େ କେନାଲ୍ ମାନକେ ଯାଉଥିଲେ ସାଇଡ଼୍ରେ ହେନ୍ତା ହିଁ ଯାଉଥିଲା। ଆଉ ଛୁଆମାନେ ସେନ ଗାଧୋଉଥିଲେ ବି, ଆଉ ଏଇଟା ଦେଖୁନ୍ ଲୋକାଲ୍ ସବୁ କେନ୍ ଇୟରିଂ କେନ୍ କାଣା ଲୋକାଲ୍ ଫୁଡ଼୍ ସବୁ ମିଳୁଥିଲା। ଦେଖୁନ୍ ପାଣି କେନ୍ତା ଯାଉଛେ। ଆଉ ଗୋଟେ ଗୋଟେ ଛୁଟିଆ ଗୋଟେ ବ୍ରିଜ୍ ବନା ହେଇଥିଲା, ନେକ୍ସଟ ଆର ଫାଲ୍କେ ଯାଇକିରି ହେନ ହେବି ସେ ଏଇଟା ହେଉଥିଲା, ମେଲା ଟାଇପ୍ର ହେଉଥିଲା। ଆଉ ସାଇଡ଼୍ରେ ବି ଗୋଟେ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ମାନେ ହେଉଥିଲା, ଯେନ୍ତା ଆମର ଆଡ଼େ ହେସି, ଯେନ୍ତା ଯାତ୍ରା ଫାତ୍ରା ହେଲେ କାଣା କାଣା ମାନେ ହଉ ଚାଲିଥିସି, ହେନ୍ତା ସିଙ୍ଗର୍ ମାନେ ଗୋଟେ ବଢ଼ିଆ ଗୀତ ଗାଉଥିଲେ, ଆମେ ବି ଯାଇକି ଦେଖିଲୁ, ଗୋଟେ ଯୋଡ଼େ ଗୀତ ଶୁଣିଲୁ ସେନ। ତା'ପରେ ଆସିଲୁ, ବୁଲାବୁଲି ଟିକେ କଲୁ ସେନ, ତ ଭଲ ଲାଗୁଥିଲା, ବହୁତ ବଢ଼ିଆ ପିସ୍ଫୁଲ୍ ଥିଲା। କାହିଁକି ପୁରା ପାହାଡ଼ ମଝିରେ ଏଇଟା ଥିଲା, ଆଉ ଏଇଟା ଡେଜର୍ଟ ବି ହେ ନା, ଲଦାଖଟା ଗୋଟେ କୋଲ୍ଡ ଡେଜର୍ଟ ହେ, ତ ସାଇଡ଼୍ରେ ତାମାନେ ଇଏ କରୁଥିଲେ, ହର୍ସ ରାଇଡ଼ିଂ ଥିଲା, ତାପରେ ଯେନ୍ ସେ ଡେଜର୍ଟ ବାଇକ୍ ଫାଇକ୍ ଏଇଟା ଥିଲା, ସମସ୍ତେ ବସିଥିଲେ, ମାନେ ବାଲି ଥିଲା ଯେନ୍ତା ସାଇଡ଼୍ରେ ପୁରା, ତ ସମସ୍ତେ ଏନ୍ଜୟ କରୁଥିଲେ। ଆଉ ଭଲ ଲାଗୁଥିଲା ଏ ଜାଗାରେ, ଟିକେ ବାକି ଆମେ ଏନ ସଙ୍ଗ ଫଙ୍ଗ ମାନେ ଚାଲିଥିଲା, ଏଇଟା ଶୁଣିଲୁ। ସେଇଟା ଦେଖୁନ୍, ତାପରେ ସାଇଡ଼୍କେ ଆସିଲୁ ବୋଲି ନେଇକି ଗୋଟେ ଧନୁ ତୀର ମାନେ ନିଶାନା ଲଗାବାର ଯେମିତିସି ନେଇକି ହେଟା ଚାଲିଥିଲା, ତ ଇଏ ଟ୍ରାଏ କଲେ ଇଏ ଟ୍ରାଏ କଲେ ଆଉ ପୁରା ସେଣ୍ଟର୍ରେ ଲଗେଇଦେଲେ ପହିଲା ଥରେ ହିଁ, ତ ଫିର୍ ସେ ଫିର୍ ଆହୁରି 10ଟା ମାନେ ଚାନ୍ସ ଦେଲା କରବାର୍ ଲାଗି, ବଟ୍ ତନ୍ବିକି କହିଲେ ଟିକେ ଶିଖାଲେ, ତନ୍ବି ଟିକେ ନାଇଁ ପାରିଲା କରି, ବଟ୍ ଏଇ ତାଙ୍କରଟା ପୁରା ସେଣ୍ଟର୍ରେ ହିଁ ଲାଗିଗଲା, ତ ହେଟା ଟିକେ କରୁଥିଲେ ମୋତେ ବି କହିଲେ, ମୁଇଁ ବି ଥରେ ଅଧେ କଲି, ମୋଟା ବି ନାଇଁ ଲାଗ୍ଲା, ବଟ୍ ଖାଲି ତାଙ୍କରଟା ହିଁ ଲାଗ୍ଲା। ତାପରେ ଛୁଆମାନେ କ୍ୟାମେଲ୍ ରାଇଡ଼ିଂ କରିମୁ ବୋଲି, ଆଉ ଇନ ଗୋଟେ ସ୍ପେଶାଲିଟି ଥିଲା କ୍ୟାମେଲ୍ର, ମାନେ ଡବଲ୍ ହମ୍ପ ବାଲା କ୍ୟାମେଲ୍ ଥିଲା, ତ ସେନ ଛୁଆମାନେ କ୍ୟାମେଲ୍ ରାଇଡ଼ିଂ କରିବାର ଲାଗି ଆମେ ୱେଟ୍ କଲୁ, ସେନ ଟିକେଟ୍ସ କରିକି ଯିବାକୁ ପଡ଼ୁଥିଲା, ଆଉ ମୋତେ ବି କହୁଥିଲେ ବୋଲିକି ମୁଁ ନାଇଁ କରେ, ମୁଁ ଟିକେ ବସି, ଆଉ ଛୁଆମାନେ ଜଣ ବୋଲୁ, ତ ଆମେ ଦୁଇଜଣ ବସିଲୁ, ଆଉ ଛୁଆମାନେ କ୍ୟାମେଲ୍ ରାଇଡ଼୍ କରିବାର ଲାଗି ଗଲେ ସେନ୍କେ, ତ ବାସ୍ ସେନ୍ତା କରି ଏନ୍ଜୟ କଲୁ ଟିକେ। ତାପରେ ଆସିଲୁ, ଆର୍ ଟିକେ ଡେଜର୍ଟ ବାଇକ୍ ବଗେରା ଥିଲା, ତ ଆମେ ନାଇଁ କରୁ ବୋଇଲୁ, ହେଟା ତ ଆମେ ବହୁତ କରିଛୁ ଇନ, ଆଉ ହେନ ଆଉ କେତେ କରିମୁ ବୋଇଲୁ, ଆଉ ଏଗଜଷ୍ଟ ବି ହେଇଯାଇଥିଲୁ ଟିକେ, ତ ଆଉ ନାଇଁ କରୁ, ଛୁଆମାନେ ବି ନାଇଁ କରୁ ବୋଇଲେ, ତ ତାପରେ ଆମେ ନେଇକି ଆଜି ରାତିରେ ଆମକୁ ନୁବ୍ରା ଭ୍ୟାଲିରେ ଷ୍ଟେ କରିବାର ଥିଲା, ତ ସେଇଟା ବି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଆମକୁ ଆଜି କ୍ୟାମ୍ପରେ, ମାନେ କ୍ୟାମ୍ପରେ ଷ୍ଟେ କରିବାର ଅଛେ, ଯେନ୍ତା ଓପନ୍ରେ କେନ୍ତା କ୍ୟାମ୍ପ ମାନେ ବନା ହେଇଛି ସେନ ଷ୍ଟେ କରିବାର ଅଛେ ଆମକୁ, ତ ଆମେ ଇନୁ ସେଇଟା ଇନ ହିଁ ପାଖେ ହେଇଥିଲା, ଜଷ୍ଟ 5-10 ମିନିଟ୍ର ରାସ୍ତାରେ କ୍ୟାମ୍ପ ଥିଲା, ତ ଇନୁ ଆମେ ସବୁ ସାରିକିରି ଆମେ ଏଛନକା ସେନ୍କେ ଯିମୁ, କ୍ୟାମ୍ପକେ ଯିମୁ, ଆଉ ରାତିରେ ସେନ ଷ୍ଟେ କରମୁ, ଆଉ ସେଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେବା, ଥଣ୍ଡା ବି ଲାଗୁଛି, ଆଉ ରାତିରେ କ୍ୟାମ୍ପରେ ଷ୍ଟେ କେନ୍ତା ଲାଗ୍ବା, ଆମେ ବହୁତ ଡେଜର୍ଟ କ୍ୟାମ୍ପରେ ରହିଛୁ, ବଟ୍ ଏଇଟା ଗୋଟେ ମେ ବି ଡିଫରେଣ୍ଟ ଥିବା ଇଣ୍ଡିଆର ନୁବ୍ରା ଭ୍ୟାଲିରେ, ମାନେ ଯାଇକିରି ଲଦାଖର ଭିତରେ କ୍ୟାମ୍ପରେ ରହିବାଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ହେବା, ତ ବାସ୍ ଇନ ଯାଉଛନ୍ ଛୁଆମାନେ, ମାନେ ଡବଲ୍ ହମ୍ପ ବାଲା କ୍ୟାମେଲ୍ ରାଇଡ଼ିଂ କରି ଯାଉଛନ୍, ଆମେ ଏନ ବସିଛୁ, ଆସିଲା ପରେ ଆମେ ଫେର୍ ଆମେ ଯାଇକିରି କ୍ୟାମ୍ପକେ ଯିମୁ, ତ ଟାଇମ୍ ହେତକା ହେଇଥିଲା ନ 5:30 ଖଣ୍ଡେ ଟାଇମ୍ ହେଇଯାଇଥିଲା ନ, ତ ବାସ୍ ଆପଣମାନେ ଦେଖୁନ୍, ଭିଡ଼ିଓ ଏନ୍ଜୟ କରୁନ୍, ଆଉ କ୍ୟାମ୍ପର ଯେନ୍ଟା ଯେନ୍ତା ଥିଲା କାଣା ଥିଲା ନେଇକି ମୁଇଁ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରମି, ବିକଜ୍ ବହୁତ ଲମ୍ବା ଭିଡ଼ିଓ ହେଇଯିବା ଏଇଟା, ତ ବସ୍ ଏଇ ଭିଡ଼ିଓ ଏନ୍ଜୟ କରୁନ୍, ମୁଇଁ ନେକ୍ସଟ ଭିଡ଼ିଓରେ ଫେର୍ ଆମର କ୍ୟାମ୍ପ ଷ୍ଟେ ବିଷୟରେ ଇ କର୍ମି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ଟିକେ ପ୍ଲିଜ୍ ଲାଇକ୍ କରିଦେଉନ୍, ସବସ୍କ୍ରାଇବ୍ଟେ କରୁନ୍, ତାକି ମୋତେ ବି ଭଲ ଲାଗ୍ବା, ଆଉ ଏଇଟା ତ ମୁଇଁ ସବୁ ପୋଷ୍ଟ କରୁଛେ, ଆମର ନିଜର ମେମୋରି ଲାଗି ବି ରହିଯିବା ଭିଡ଼ିଓ ଗୁଡ଼ାକ, ପ୍ଲସ୍ ଆପଣମାନେ ବି ଜାଣିପାରିବେ କେନ୍ତା କେନ୍ତା ଥିଲା ଆମର ଟୁର୍, କାଣା କାଣା ନାହିଁ, ଆଉ ପୁରା ଲଦାଖ ସିରିଜ୍ର ଲାଷ୍ଟରେ ହିଁ ମୁଇଁ ସେୟାର କରିମି କେନ୍ତା ଥିଲା ଆମର ଟୁର୍ ପ୍ୟାକେଜ୍, ଆଉ କେନ୍ତା ମାନେ ଠିକ୍ ଥିଲା କି ନାହିଁ ସବୁ ଜିନିଷ ବିଷୟରେ, ହେନ୍ତି ତ ଟ୍ରିପ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା ଟୁର୍, ସବୁ ବଢ଼ିଆ ଥିଲା, ତ ଡିଟେଲ୍ସରେ ଆପଣମାନଙ୍କ ସାଙ୍ଗେ ସେୟାର କଲେ ଆପଣମାନେ ବି ଜାଣିପାରିବେ କି କେନ୍ତା କାଣା, ଯେନ୍ମାନେ ଜାଣିବାର ଲାଗି ଚାହିଁବେ, ତ ବାସ୍ ଆପଣମାନେ ଏନ୍ଜୟ କରୁନ୍, ଆଜିର ଭିଡ଼ିଓରେ ଏତିକି କହିମି, ତ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବାଏ ବାଏ, ଟେକ୍ କେୟାର।